ଦେଖନ୍ତୁ ଅଳ୍ପ ସଂଖ୍ୟକ କି ମାଇନୋରିଟି ମୋର୍ଚ୍ଚାର ଆଜି କଟକରେ ବହୁତ ବଡ଼ ପ୍ରୋଗ୍ରାମ ଆୟୋଜନ ହୋଇଛି, ଯେଉଁଥିରେ ବିପୁଳ ମାତ୍ରାରେ ମାଇନୋରିଟି କମ୍ୟୁନିଟିର ବହୁତ ମହିଳାମାନେ ଆଉ ଲୋକମାନେ ବି ଯୋଗଦାନ ଦେଇଛନ୍ତି। ଭାରତୀୟ ଜନତା ପାର୍ଟିର ସବୁବେଳେ ଆମର ମୂଳମନ୍ତ୍ର ହେଉଛି ସବକା ସାଥ ସବକା ବିକାଶ ଆଉ ସବକା ପ୍ରୟାସ। ଆମ ଭାରତୀୟ ଜନତା ପାର୍ଟି କେବେ ବି ଗୋଟେ କେଉଁ କମ୍ୟୁନିଟିକୁ ଛାଡ଼ିକି ରାଜନୀତି କରିବାରେ ବିଶ୍ୱାସ ରଖେନି। ସମସ୍ତଙ୍କର ଭଲ ହେଉ, ସମସ୍ତେ ଆଗକୁ ବଢ଼ନ୍ତୁ, ସେଇ ଚିନ୍ତାଧାରାରେ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିଥାଏ। ତା ଦେହରେ ମାଇନୋରିଟି ବି ଆମର ଗୋଟେ ବହୁତ ବଡ଼, ମାନେ ବହୁତ ବଡ଼ ପାର୍ଟ, ଆଉ ତାଙ୍କର ଡେଭଲପମେଣ୍ଟ ପାଇଁ ଅନେକ ପ୍ରୟାସ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନେଇଛନ୍ତି। ଯେମିତି ଉସ୍ତାଦ ସ୍କିମ୍ସ ହେଉ କିମ୍ବା ଆମର ଯେଉଁ ସ୍କଲାରସିପ୍ ହେଉ ପଢ଼ିଆରେ, କି ମୌଲାନା ଅବୁଲ କଲାମ ଆଜାଦ ସ୍କଲାରସିପ୍ ହେଉ, ବାକି ମାଇନୋରିଟି ଝିଅମାନଙ୍କର କେମିତି ବାହାଘରରେ ତାଙ୍କୁ କେମିତି ସାହାଯ୍ୟ ଦେବା ସେଇଟା ହେଉ, କିମ୍ବା ସେମାନେ ଆଗକୁ କେମିତି ଯିବେ, ଆଗକୁ କେମିତି ବଢ଼ିବେ, ଆଉ କେମିତି ଭଲ ଚାକିରି ବାକିରି କରିବେ, ଆଉ ନିଜର ବି ଡେଭଲପମେଣ୍ଟ କରିବେ, ନିଜର ବି ପ୍ରଗତି କରିବେ, ଆଉ ଭାରତର ବି ପ୍ରଗତି କରିବେ। ସେଇଥିପାଇଁ ସବୁବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚିନ୍ତାଶୀଳ, ଆଉ ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ଗୋଟେ ମୋର୍ଚ୍ଚା ମାଇନୋରିଟି ମୋର୍ଚ୍ଚା କେବଳ ହେଇଛି, ଯେଉଁଟାକି କେବଳ ମାଇନୋରିଟି ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବ। କିଛି ଦିନ ତଳେ ଟ୍ରିପଲ ତଲାକ ଯେଉଁଟା ହେଇଥିଲା, ଟ୍ରିପଲ ତଲାକ ଗୋଟେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ପଦକ୍ଷେପ, ଯେଉଁଟାରେ ସିଏ ପ୍ରୟାସ କରିଥିଲେ କି ମୁସଲିମ ମହିଳାମାନଙ୍କୁ ଗୋଟେ ମାନେ ଗୋଟେ ସିକ୍ୟୁରିଟି ମିଳୁ, କି ସେମାନେ ଡରିକି ଜୀବନଟା ନ ବଞ୍ଚନ୍ତୁ, କି କେତେବେଳେ ବି ତାଙ୍କୁ ତଲାକ ଦେଇକି ଡିଭୋର୍ସ ଦେଇଦିଆ ହଉ କି ତାଙ୍କୁ ଛାଡ଼ପତ୍ର ଦେଇଦିଆ ହଉ। ସେଇଟା ଆମକୁ ଦେଖିବା ପାଇଁ ମିଳିଲା କି ବହୁତ ଜାଗାରେ ମହିଳାମାନେ ଆ ପାଇଁ ବହୁତ ଖୁସି ହେଲେ, ବହୁତ ଧନ୍ୟବାଦ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଦେଲେ। ଆଗରୁ ଗୋଟେ ପଲିଟିକାଲ ଲିଡରସିପ୍ରେ ମାଇନୋରିଟି ଆପିଜମେଣ୍ଟ ପାଇଁ ଅନେକ କିଛି ହେଇପାରୁନଥିଲା, ଯେଉଁଥିପାଇଁ ମହିଳାମାନେ ମାଇନୋରିଟି ମହିଳାମାନେ ଆଗେଇ ପାରୁନଥିଲେ, ମାଇନୋରିଟି କମ୍ୟୁନିଟି ଆଗେଇ ପାରୁନଥିଲା। କିଛି ଦିନ ତଳେ ଦେଖିବେ କି ଆମର ରାୟଟ୍ସ ସଭା ଏଠି ବନ୍ଦ ହେଇଯାଇଛି। ଏତେ 8 ବର୍ଷ ଶାସନ ଭିତରେ କେବେ ଦଙ୍ଗା ଫସାଦ ହେଇନି, 8 ବର୍ଷ ଶାସନ କେବଳ ସେବା ସୁଶାସନ ଗରିବ କଲ୍ୟାଣର କ'ଣ ଗାଥା ଅଛି ଆମେ ସେଇଟା ଆଜି ଆମେ କହୁଛୁ, ଆଉ ମାଇନୋରିଟି ମୋର୍ଚ୍ଚାର ବି ଉଦ୍ଧାର କରିବା ପାଇଁ।